ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବେନ୍ଦ୍ର ହରିପାଲ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଗ୍ରୀଷ୍ମ ପ୍ରବାହ ଅଂଶୁଘାତରୁ କେମିତି ରକ୍ଷା ପାଇବା, ତା ପାଇଁ କେତେଟା ଜାଣିବା କଥା। ଗ୍ରୀଷ୍ମ ପ୍ରବାହ ଚାଲିଛି, ହୁ ହୁ ତାତି ବଢ଼ି ଚାଲିଛି। ଏହାକୁ ଦେଖି ରାଜ୍ୟ ସରକାର ମଧ୍ୟ 20, 21, 22, 3 ଦିନ ଛୁଟି ଘୋଷଣା କରିଛନ୍ତି। ତ ଆମେ କେମିତି ନିଜକୁ ରକ୍ଷା କରିପାରିବା, ସେ ସମ୍ପର୍କରେ କେତେଟା କଥା ମୁଁ ଆପଣମାନଙ୍କୁ କହୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ପ୍ରଥମ କଥା ହେଲା ଯେ ଦେଖନ୍ତୁ, ଖରାକୁ ଦେଖି ଆମେ ଘରୁ ବାହାରିବା। ଘରୁ ବାହାରିଲା ବେଳେ ଆମେ ସଦାବେଳେ ଓଦା କନା ମୁଣ୍ଡରେ ଦେବା, କଲା ଚଷମା ପିନ୍ଧିବା ଏବଂ ଜୋତା ପିନ୍ଧିକିରି ବାହାରକୁ ବାହାରିବା। ଯେତେବେଳେ ଘରୁ ବାହାରକୁ ବାହାରୁଛୁ, ଆମେ ପ୍ରଚୁର ପାଣି ପିଇକି ବାହାରିବା ଏବଂ ପାଣି ବୋତଲ ସାଙ୍ଗରେ ନେଇକି ଯିବା। ଦେଖନ୍ତୁ, ଖରା ସମୟରେ କ'ଣ ହୁଏ? ଆମର ଦେହର ଜଳୀୟ ଅଂଶ କମିଯାଏ, ତେଣୁ ବହୁତ ଅସୁବିଧା ହୋଇଥାଏ। ତେଣୁ ଆମେ ସଦାବେଳେ ଘରେ ଥିଲାବେଳେ କାକୁଡ଼ି ସାଲାଡ଼, ପଇଡ଼ ପାଣି, ତୋରାଣୀ ପାଣି, ଦହି କାଞ୍ଜି ପାଣି, ଏଗୁଡ଼ାକ ସମସ୍ତେ ମାନେ ନିଶ୍ଚିତ ଭାବରେ ଖାଇବା ପାଇଁ ଭୁଲିବା ନାହିଁ। ଏଇ ଗ୍ରୀଷ୍ମ ଋତୁ ସମୟରେ ଆମେ ସଦାବେଳେ ମାନେ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବା ଏବଂ ଗରିଷ୍ଠ ଭୋଜନକୁ ସଦାବେଳେ ଆଭଏଡ଼ କରିବା। ସବୁଦିନ ଆମେ ଶାଗ, ପଖାଳ, ପନିପରିବା ଇତ୍ୟାଦି ଖାଇକି ରହିବା ପାଇଁ ପଡ଼ିବ, ନହେଲେ ଅସୁବିଧା ହେବ। ଏବେ ଦେଖନ୍ତୁ, ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ଯଦି ଖରାରେ ଯାଉଛୁ, କେଉଁଠି ଥକ ଲାଗିଲା, ଧଇଁ ସଇଁ ଲାଗିଲା, ଆମେ କେଉଁ ଗଛ ମୂଳରେ ଆଶ୍ରୟ ନେବା। ଯଦି ଆମ ଘରଟି ସ୍ଲାବ୍ ଘର ହେଇଥିବ ବା ଆଡବେଷ୍ଟର ହେଇଥିବ, ତାହେଲେ ଆମେ ନଡ଼ା ଛପର ନିଶ୍ଚିତ ଭାବରେ ଉପରେ ଦେବା, ଯାହାଦ୍ୱାରାକୁ ଆମକୁ ଥଣ୍ଡା ଅନୁଭୂତ ହେବ ଏବଂ ଆମେ ଖରାରୁ ରକ୍ଷା ପାଇପାରିବା। ସଦାବେଳେ ଆମେ ସତର୍କ ରହିବା, ପାଣି ସଫିସିଏଣ୍ଟ ପିଇବା ଏବଂ ଯଦି କୌଣସି ଅସୁବିଧା ହେଲା, ଧଇଁ ସଇଁ ଲାଗିଲା, ଅଂଶୁଘାତର କିଛି ଲକ୍ଷଣ ଜଣାପଡ଼ିଲା, ତାହେଲେ ଆମେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା। ସ୍ଥାନୀୟ ଚିକିତ୍ସାଳୟକୁ ଯାଇ ଆମେ ଆମର ଚିକିତ୍ସା କରାଇ ନେବା। ଏଇ ଯେତେ ମୁଁ ଆପଣମାନଙ୍କୁ କହିଲି, ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ। ରହୁଛି, ନମସ୍କାର।